ହ୍ୟାଲୋ, ହାଏ, ନମସ୍କାର। ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଥମ୍ବନେଲ୍ରୁ ଜାଣିପାରୁଥିବେ, ଏଇଟା ରଜର ଆଉ ଗୋଟିଏ ଦିନ। ତ ସକାଳୁ ଉଠିକି ଗାଧୁଆ ପାଧୁଆ ସାରିକି ଆଗ ରୋଷେଇ କାମ ସାରି ଦେଇଥିଲି। ତ ଏଇଠି ଏପଟେ ଚିକେନ୍ ଚାଲିଛି, ସେପଟେ ମାଛ ଭଜା ଚାଲିଛି। ତ ରୋଷେଇବାସ ସାରିକି ତାପରେ ଆମେ ବାହାରି ପଡ଼ିଥିଲୁ ରଜ ବୁଲି ଯିବା ପାଇଁ। ତ କାମାକ୍ଷାଠୁ କିଛି ଦୂର ବାଙ୍ଗୁରା ବୋଲି ଗୋଟେ ଗାଁ ଅଛି, ତ ସେଠି ବହୁତ ସୁନ୍ଦର ରଜ ମହୋତ୍ସବ ସେଲିବ୍ରେସନ୍ ହେଉଛି। ତ ଆମେ କହିଲୁ ସେଠିକି ଆଜି ବୁଲିଯିବୁ। ତ ସେଥିପାଇଁ ଆଗୁଆ ସବୁ ରୋଷେଇବାସ ସେଠି ସାରି ଦେଉଛୁ, ତାପରେ ଏଠି ବାହାରିଲୁ ବୁଲି। ଦେଖନ୍ତୁ କେତେ ସୁନ୍ଦର ସାଜସଜା, ଗଛ ଗୁଡ଼ା କେତେ ସୁନ୍ଦର ସଜେଇଛନ୍ତି, ପିଲା କେତେ ସୁନ୍ଦର ଭାବରେ ଏନ୍ଜୟ କରୁଛନ୍ତି। ତ ଆମ ଓଡ଼ିଆ ମାନଙ୍କର ତ ଏଇଟା ମୁଖ୍ୟ ପର୍ବ, ମାନେ ପ୍ରାୟ ସବୁ ପର୍ବ ହିଁ ମୁଖ୍ୟ, କିନ୍ତୁ ରଜରେ ତ ଝିଅମାନେ ବହୁତ ସଜବାଜ ହୁଅନ୍ତି, ବହୁତ ଦୋଳି ଖେଳନ୍ତି, ବହୁତ ମଜା ଲାଗେ। ତ ଦେଖନ୍ତୁ କେତେ ସୁନ୍ଦର ସବୁ ସଜେଇଛନ୍ତି। ଏଇଟା ପାଣିରେ ଦୋଳି, ଫାର୍ଷ୍ଟ ଟାଇମ୍, ମାନେ ବାଙ୍ଗୁରାରେ ଏଇଟା ଫାର୍ଷ୍ଟ ଟାଇମ୍ କରାହେଇଛି ପାଣି ଭିତରେ ଦୋଳି। ବହୁତ ସୁନ୍ଦର ଲାଗୁଛି। ତ ଏମିତି ଆମେ ସବୁ ଏନ୍ଜୟ କରିଥିଲୁ। ତାପରେ ଏଇଟା ଆଉ ଗୋଟେ ଦୋଳି, ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି। ବହୁତ ମାନେ ବହୁତ ବଡ଼ ଜାଗା, ବହୁତ ସାରା ଦୋଳି, ବହୁତ ସୁନ୍ଦର ସଜା ହେଇଛି। ତ ଆପଣମାନେ ନିଶ୍ଚୟ ଆସନ୍ତୁ। ଦେଖନ୍ତୁ ଏଇଟା ଆଉ ଗୋଟେ ଦୋଳି, ବହୁତ ସୁନ୍ଦର ଲାଗୁଥିଲା। ତ ରଜର ମଜା ପୁରା ଆସିଗଲା। ତଥାପି ଅତି କମ୍ରେ 50ଟା ଖଣ୍ଡେ ଦୋଳି ଲାଗିଥିବ। ବହୁତ ସୁନ୍ଦର। ଆମେ ସମସ୍ତେ ଫ୍ୟାମିଲି ମେମ୍ବର ସମସ୍ତେ ଯାଇଥିଲୁ, ବହୁତ ଏନ୍ଜୟ କରିଥିଲୁ। ଏଇପାଳି ରଜର ଏ ରଜରେ ପୁରା ଚାରି ଚାନ୍ଦ ଲାଗିଯାଇଥିଲା, ବହୁତ ସୁନ୍ଦର ଲାଗୁଥିଲା। ଏଇଠି ମୋ ପୁଅ, ମୋ ଝିଅ ଆଜ୍ଞା ସବୁ ଏଇଠି ଦୋଳି ଖେଳୁଛନ୍ତି। ଏଠି ଦେଖନ୍ତୁ, ସବୁଠୁ ବେଶୀ ମାନେ ଆଟ୍ରାକ୍ଟିଭ୍ ଥିଲା ଏଇ ଦୋଳିଟା, ବହୁତ ସୁନ୍ଦର ଲାଗୁଥିଲା ଆକ୍ଚୁଆଲି। ଏଇଠି ଆମେ ସବୁ ଏମିତି ମଜାମସ୍ତି କରିଥିଲୁ। ତ ଯେଉଁମାନେ ଏଇ ବର୍ଷ ଦୋଳି ମାନେ ଆସିପାରିନାହାନ୍ତି ବାଙ୍ଗୁରାକୁ, ଆଉ କାମାକ୍ଷାରେ ବି ଆଳୁତମାରେ ବି ହେଉଛି, ସେଠି ବି ବହୁତ ସୁନ୍ଦର ହେଉଛି, ବାଙ୍ଗୁରାରେ ବି ବହୁତ ସୁନ୍ଦର ହେଉଛି। ତ ଯେଉଁମାନେ ମିସ୍ କରି ଯାଇଛନ୍ତି, ନେକ୍ସଟ ଇୟର୍ରେ ନିଶ୍ଚୟ ଆସନ୍ତୁ ଆଉ ରଜର ମଜା ନିଅନ୍ତୁ, ଦେଖିବେ ମଜା ଆସିଯିବ। ଏମିତି ସବୁ ଜୀବନର ସ୍ମୃତିକୁ ସାଉଁଟନ୍ତୁ। ଜୀବନରେ ଆକ୍ଚୁଆଲି କିଛି ନେଇକି ଯିବାନି, ଯେତିକି ଦିନ ବଞ୍ଚିବା ହସି ଖୁସିକି ବଞ୍ଚିବା। ତ ଏପାଳି ରଜ ତ ଆମେ ବହୁତ ସୁନ୍ଦର ଭାବରେ ସେଲିବ୍ରେଟ୍ କରିଥିଲୁ। ତ ମୁଁ ଚାହିଁବି କି ଆଉ ଯେଉଁମାନେ ବି ଭିଉଅର୍ସ ଦେଖୁଛନ୍ତି, ତ ସମସ୍ତେ ନେକ୍ସଟ ଇୟର୍ ନିହାତି ବାଙ୍ଗୁରା ଆସନ୍ତୁ ଆଉ ରଜକୁ ଏନ୍ଜୟ କରନ୍ତୁ। କାମାକ୍ଷାରେ ଆକ୍ଚୁଆଲି ଆହୁରି 2 3ଟା ଜାଗାରେ ହେଉଛି। ଆମର ଡିଷ୍ଟ୍ରିକ୍ଟ ଢେଙ୍କାନାଳ, ଢେଙ୍କାନାଳଠୁ କାମାକ୍ଷାନଗର 30 କିଲୋମିଟର। ତ କାମାକ୍ଷାରେ ଆଳୁତୁମାରେ ବି ହେଉଛି, ଏଠି ବାଙ୍ଗୁରାରେ ବି ହେଉଛି, ଆଉ ଗୋଟେ ମାଳପୁରାରେ ବି ହେଉଛି। 3ଟା ଜାଗାରେ ରଜ ମହୋତ୍ସବ ହେଉଛି। ଦେଖନ୍ତୁ କେତେ ବଡ଼ ପଡ଼ିଆ, କେତେ ସାରା ଦୋଳି ଲାଗିଛି, କେତେ ଛୁଆ ସବୁ ଖେଳୁଛନ୍ତି। ଦେଖନ୍ତୁ ବହୁତ ସାରା ଦୋଳି ଲାଗିଥିଲା। ତ ଆପଣମାନେ ନିଶ୍ଚୟ ଆସନ୍ତୁ। ମୁଁ ଚାହିଁବି, ମୁଁ ହୃଦୟରୁ ଚାହିଁବି ଆପଣମାନେ ଆସନ୍ତୁ ଆଉ ରଜର ମଜା ନିଅନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମୋତେ ତ ଏଇ ଜାଗାରୁ ଆସିବାକୁ ଇଚ୍ଛା ହେଉନଥିଲା। ବହୁତ ସୁନ୍ଦର ଜାଗା, ଯେତେ କହିଲେ ବି କମ୍ ହେବ, କିନ୍ତୁ ଆକ୍ଚୁଆଲି ବହୁତ ହି ସୁନ୍ଦର ଲାଗେ ଜାଗା। ଆମେ ବହୁତ ଏନ୍ଜୟ କରିଛୁ। ଦେଖନ୍ତୁ ଏମିତି ସବୁ ଦୋଳି ଗୁଡ଼ାକ ବି ବାହାରେ ସଜା ହେଇଛି, ଆଉ ପ୍ରୋଗ୍ରାମ୍ ବି ହେଉଥିଲା। ପିଲାମାନେ ଡ୍ୟାନ୍ସ କରୁଥିଲେ, ପୁଚି ଖେଳୁଥିଲେ ଆଉ ବହୁତ ମଜା କରୁଥିଲେ। ଦେଖନ୍ତୁ ମୋ ଝିଅ ଆଉ ମୁଁ, ରଜଟା ଏଇପାଳି ପୁରା ଆମର, ବହୁତ ମଜା କରିଥିଲୁ। ଛୁଆଦିନେ ମନେ ଅଛି ଆମେ ବହୁତ ସାରା ଗୀତ ଗାଇକି ଦୋଳି ଖେଳୁ। ତ ଏବେ ତ ସେ ଗୀତ ଆଉ କେହି ଗାଉନାହାନ୍ତି, କିନ୍ତୁ ଆମେ ଛୁଆଦିନେ ବହୁତ ସାରା ଗୀତ ଗାଉ। କାହାର କାହାର ରଜ ଗୀତ ମନେ ଅଛି ନିଶ୍ଚୟ ଜଣେଇବେ। ମୋର ତ ବହୁତ ସାରା ରଜ ଗୀତ ମନେ ଅଛି। ତ ଏମିତି ଭାବରେ ଲୋକ ପୁରା ଚାରିପଟେ ଘେରିକି ଥିଲେ, ମାନେ ସେ କହୁଥିଲା ମୁଁ ଖେଳିବି, ସେ କହୁଥିଲା ମୁଁ ଖେଳିବି, ମାନେ ବହୁତ ସାରା ଲୋକ ହେଇଗଲେଣି। ଆଉ ସମସ୍ତେ ହିଁ ଦୋଳି ଖେଳିବାକୁ ସମସ୍ତଙ୍କର ଇଚ୍ଛା। ଏଇଟା ବି ଗୋଟେ ଆହୁରି ଗୋଟେ ସୁନ୍ଦର ଦୋଳି, ମୋତେ ଏଇ ଦୋଳିଟା ବି ବହୁତ ସୁନ୍ଦର ଲାଗିଥିଲା। ଏଇ ଦୋଳିଟା ବି ବହୁତ ସୁନ୍ଦର ହେଇଥିଲା। ତ ଆପଣମାନେ କେମିତି ରଜ ସେଲିବ୍ରେସନ୍ କରିଥିଲେ ନିଶ୍ଚୟ ଜଣେଇବେ, କେମିତି ଭାବରେ ମଜା କରିଥିଲେ ଜଣେଇବେ। ତ ଆମର ଏଇଠି ସେ ଦିନଟି ଏଇଠି ଆମେ ସାରିଥିଲୁ। ଆହୁରି ବି ଜାଗା ବୁଲିଥିଲୁ, କିନ୍ତୁ ମୁଁ ଏଇଠି ରହୁଛି। ଆପଣମାନେ କେମିତି ରଜ ସେଲିବ୍ରେଟ୍ କଲେ, ମୋତେ ନିହାତି ଜଣେଇବେ। ତ ରହିଲି, ଜୟ ଶ୍ରୀ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ଚ୍ୟାନେଲକୁ